ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ ବାଦିମୁଣ୍ଡାରେ ଘଟିଛି ଏକ ହତ୍ୟାକାଣ୍ଡ। ଜଣେ ଯୁବକଙ୍କୁ ପଥରରେ ଛେଚି ହତ୍ୟା କରାଯାଇଥିବା ପୋଲିସଠାରୁ ପ୍ରାଥମିକ ସୂଚନା ମିଳିଛି। ମୃତ ଯୁବକ ଜଣକ ସୁରସନ ନାୟକ ବୋଲି ଜଣାପଡ଼ିଛି। ତେବେ ସୁରସନଙ୍କ ହତ୍ୟା ଅଭିଯୋଗରେ ଦୁଇ ଜଣ ଯୁବକଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି, ସୁଦାମ ଭୁଏ ଓ ଶ୍ରବଣ ଦାସ। ତେବେ ମୃତ ଯୁବକ ଜଣକ ଜଣେ ପ୍ରବାସୀ ଶ୍ରମିକ ହୋଇଥିବା ବେଳେ ସେ ସଙ୍ଗରୋଧ କେନ୍ଦ୍ରରେ ରହି ଗାଁକୁ ଫେରିଥିଲେ। ଗତ କିଛି ଦିନ ଧରି ସାଙ୍ଗମାନଙ୍କ ସାଙ୍ଗରେ ବାଦିମୁଣ୍ଡା ହରିଜନପଡ଼ା ପୋଖରୀ ବନ୍ଧପଡ଼ିରେ ବସି ସେ ମଦ୍ୟପାନ କରୁଥିଲେ। ପ୍ରତିଦିନ ପରି ଗତକାଲି ରାତିରେ ତିନି ଜଣ ମିଶି ମଦ୍ୟପାନ କରୁଥିବା ବେଳେ ତାଙ୍କ ମଧ୍ୟରେ କୌଣସି କାରଣରୁ ବଚସା ସୃଷ୍ଟି ହୋଇଥିଲା। କଥା କଦାକଟି ଭିତରେ ସୁରସେନ ଉଭୟ ସାଙ୍ଗମାନଙ୍କୁ ମାଡ଼ ମାରିବା ସଙ୍ଗେ ସଙ୍ଗେ ପଥରରେ ଛେଚି ଦେଇଥିଲେ। ଘଟଣାସ୍ଥଳରେ ସୁରସେନଙ୍କ ମୃତ୍ୟୁ ହୋଇଥିଲା। ବୋଲେ ମୋର ଭାଇକେ କାଲି ସନ୍ଧ୍ୟା 7 ଆଡ଼େ ମାରିକିରି ପକେଇ ଦେଇଥିଲି, ସୁଦାମ ଭୁଏ ଆରୁ ସର୍ବଣ ଦାସ କରିକିରି ମାରି। ସୁରେଶନ ନାୟକ ମୋର ଭାଇକେ 28 ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି ଗିରଫ କରାଯିବ ବୋଲି ଭଲ ପିଲା ଥିଲା ଆଜ୍ଞା, ସେ ଉଚା ଭାଟି କାମ କରିଥିଲା। କିଛି ଦିନ ଆସିଲା ପରେ କମ୍ ଟାଇମ୍ ରହିଲା, ତାପରେ କିଛି ଦିନ 14 ଦିନ ରହିଲା ପରେ ଘରକେ ଗଲା। କିଛି ଦିନ ରହିଲା ପରେ ଘଟଣା ଘଟିଛି ଆଜ୍ଞା, ଯେନ୍ ମାନେ ଏଇଟା ହତ୍ୟା କରି ସେମାନଙ୍କୁ ଆରେଷ୍ଟ କରାଯିବ ବୋଲି। ଖବର ପାଇ ଘଟଣାସ୍ଥଳରେ ବଲାଙ୍ଗୀର ସଦର ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବଲାଙ୍ଗୀର ଭୀମଭୋଇ ମେଡିକାଲ ହସ୍ପିଟାଲକୁ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି। ଦୁଇ ଜଣଙ୍କୁ ଅଟକ ରଖିବା ସହ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ବଲାଙ୍ଗୀର ସଦର ପୋଲିସ। ସୁରେନ୍ଦ୍ର ନାୟକ ବୋଲି ସୁରେନ୍ଦ୍ର ନାୟକ ସନ ପିଛାଲୁ ନାୟକ ସେ ବାଦିମୁଣ୍ଡା, ସେ ରିପୋର୍ଟ କଲେ ଯେ ତାଙ୍କର ଭାଇକୁ ଦୁଇ ଜଣ ଲୋକ, ଗୋଟେ ହେଉଛି ଗୁଦାମ ଭୁଏ ଆଉ ଗୋଟେ ଶ୍ରବଣ ଦାସ, ତାକୁ ପିଟି ପିଟି ମାରି ଦେଇଛନ୍ ବୋଲି ମାରି ଦେଇକରି ତାକୁ ସେ ରାସ୍ତାରେ ପଡ଼ିଛି ଡେଡ଼ବଡ଼ିଟା ବୋଲି ଗୋଟେ ରିପୋର୍ଟ କରିଥିଲେ। ସେ ରିପୋର୍ଟ ଆଧାରରେ ଆମର ସଦର ଥାନା ବଲାଙ୍ଗୀର କେସ୍ ନମ୍ବର 215 ଅଣ୍ଡର ସେକ୍ସନ୍ 302 34 IPC କେସ୍ ରେଜିଷ୍ଟ୍ରେସନ୍ ହୋଇଛି ଆଉ ଇନ୍ଭେଷ୍ଟିଗେସନ୍ ଚାଲିଛି। ବଲାଙ୍ଗୀର ଗୁପ୍ତେଶ୍ୱର ପୋଷ୍ଟିଂ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।